ଏହି ଅନୁଷ୍ଠାନର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ମଞ୍ଚ ଉପରେ ବସିଥିବା ଭାରତର ଆଧ୍ୟାତ୍ମ ପରମ୍ପରାର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ରାଜଯୋଗିନୀ ଭଉଣୀମାନଙ୍କୁ ମୁଁ ପ୍ରଣାମ କରୁଛି ମଞ୍ଚ ଉପରେ ଅନ୍ୟ ଅତିଥିମାନଙ୍କୁ ସାଧୁବାଦ ମଞ୍ଚ ତଳେ ବସିଥିବା ସବୁ ଭାଇ ଭଉଣୀମାନେ ଭାରତ ପୃଥିବୀର ସବୁ ଦେଶମାନଙ୍କ ଭିତରେ ଗୋଟେ ଅଲଗା ପରିଚୟର ଦେଶ ପୃଥିବୀରେ ବହୁତ ସଭ୍ୟତା ଉତ୍ପତ୍ତି ହେଲା ନଷ୍ଟ ବି ହେଲା କିନ୍ତୁ ସମଗ୍ର ବିଶ୍ୱରେ ଭାରତ ଏମିତି ଏକ ଅନନ୍ୟ ଦେଶ ଯାହାର ଉପସ୍ଥିତି ଯୁଗ ଯୁଗ ଧରିକି ରହିଆସିଛି ତା ପଛରେ ବୋଧ ହୁଏ ଭାରତର ଆଧ୍ୟାତ୍ମିକ ଚେତନା ଭାରତ ପାଇଁ ଭାରତର ଲୋକମାନଙ୍କ ପାଇଁ ନିଜର ଇତିହାସ ସହିତ ବଞ୍ଚିବାର ଆଧ୍ୟାତ୍ମ ସହିତ ଯୋଡ଼ି ହେବାର କାରଣରୁ ବୋଧ ହୁଏ ଭାରତ ଭାରତ ହେଇକି ବଞ୍ଚିଛି ପୃଥିବୀର ଯେତିକି ବଡ଼ ବଡ଼ ସଭ୍ୟତା ଥିଲା କାହା ମିଟ୍ ଗେ ଆମ ଭିତରେ କିଛି ଅଛି ଯେଉଁଥିପାଇଁ ଆମେ ସେଇ ପୁରାତନ ସଭ୍ୟତା ସଂସ୍କୃତି ପରମ୍ପରାକୁ ଧରି ବଞ୍ଚିଛେ ବୋଧ ହୁଏ ଆଜି ରାଜଯୋଗିନୀ ଭଉଣୀମାନେ ଯେଉଁ ଅନୁଭବ ଅନୁଭୂତି ଆମ ଆଗରେ ବର୍ଣ୍ଣନା କରୁଥିଲେ କେଉଁଠି ନା କେଉଁଠି ଆମେ କେବଳ ଶରୀର ନୁହେଁ ଶରୀରର ଆତ୍ମା ଆତ୍ମାର ପରମାତ୍ମା ସହିତ ସମ୍ପର୍କ ବୋଧ ହୁଏ ଭାରତୀୟ ସଭ୍ୟତାର ଇଏ ଦିଗନ୍ତ ବୋଧ ହୁଏ ଅନ୍ୟମାନଙ୍କ ପାଖରେ ନଥିଲା ଆଜି ଅନୁଷ୍ଠାନର ଏଇ ଯେଉଁ କାର୍ଯ୍ୟାଳୟ ଅଛି ଅନୁଷ୍ଠାନ ଅଛି ତାର ପ୍ରତିଷ୍ଠା ଦିବସ ଅବସରରେ ଆମେ ସେଇ ପୁରୁଣା ପାଠକୁ ଆଲୋଚନା କରିବା ପାଇଁ ରାଜଯୋଗିନୀ ଭଉଣୀମାନଙ୍କ ପାଖରୁ ଶୁଣିବା ପାଇଁ ସୁଯୋଗ ପାଉଛେ ସମାଜ ଠିକ ଏତିକି ବେଳେ ରହିବ ଯେତେବେଳେ ବ୍ୟକ୍ତି ଠିକ ରହିବ ଯେଉଁ ଭଉଣୀମାନେ ଏଠି ବର୍ଣ୍ଣନା କରୁଥିଲେ ବ୍ୟକ୍ତିକୁ ଠିକ କେମିତି କରାଯିବ ମନଟା ଠିକ କେମିତି ରହିବ ମନଟା ସମର୍ପିତ କେମିତି ରହିବ ଯେଉଁମାନେ ଆମେ ସମାଜ ଜୀବନ ଭିତରେ ଅଛୁ ଘରଦୁଆର କରିକି ଅଛୁ ବିଭିନ୍ନ ଧନ୍ଦା ଆଉ ପେଶା ଭିତରେ ଅଛୁ ଇଏ ଭିତରେ ସବୁର ଉପସ୍ଥିତି ତ ରହିବ କିନ୍ତୁ ସବୁର ଅନ୍ତର୍ନିହିତ ବିଷୟ ବ୍ୟକ୍ତିଟା ଯେତେବେଳେ ପରମାତ୍ମା ସହିତ ଯୋଡ଼ି ହେବ ସେତେବେଳେ ସିଏ କ୍ରାଇମକୁ ଯିବନି ଆମେ ସମାଜରେ ଯେଉଁ ସମସ୍ୟାକୁ ଦେଖୁଛେ ସବୁଠୁ ବଡ଼ ସମସ୍ୟା ହେଲାଣି ୟଙ୍ଗ ଟ୍ୟାଲେଣ୍ଟେଡ୍ ଲୋକଙ୍କର ଆତ୍ମହତ୍ୟା ସମାଜ ଆଗରେ ବଡ଼ ସମସ୍ୟା ଏଇଥିପାଇଁ ତିଆରି ହେଉଛି କେଉଁଠି ନା କେଉଁଠି ମନ ଉପରେ ନିୟନ୍ତ୍ରଣର ଅଭାବ ରହୁଛି ଯଦି ଦେଶରେ କ୍ରାଇମ ରେଟ୍ ଏଇ ଭାବରେ ବଢ଼ୁଛି ଆର ଉତ୍ତର ଆଧ୍ୟାତ୍ମ ଭିତରେ ଅଛି ଆର ଉତ୍ତର ଆତ୍ମାର ପରମାତ୍ମା ସହିତ ସମ୍ପର୍କକୁ ବୋଧ ହୁଏ ବୁଝିବା ଭିତରେ ଅଛି ଆଜି ବି ଆମ ଦେଶରେ ଯଦି ପୋଲିସର ପରସେଣ୍ଟେଜକୁ ହିସାବ କରିବା ଜନସଂଖ୍ୟା ତୁଳନାରେ ପୋଲିସ ସଂଖ୍ୟା କେତେ ଆଇନ ଶୃଙ୍ଖଳା ମେଣ୍ଟେନ କରୁଥିବା ଲୋକଙ୍କ ସଂଖ୍ୟା କେତେ ପୃଥିବୀର ଯେତେ ବଡ଼ ଦେଶ ଅଛନ୍ତି ତା ତୁଳନାରେ ଶହେ ଭାଗରୁ ଭାଗେ ତାର କାରଣ ଏଇଥିପାଇଁ ବୋଧ ହୁଏ ଆମ ସମାଜରେ ଲୋକ ଭାବୁଛନ୍ତି ମୁଁ ଯଦି ଖରାପ କାମ କରିବି ମୋତେ ଭଗବାନ ଅଛନ୍ତି ଦେଖିବା ପାଇଁ ମୋତେ ଆଇନ ଶୃଙ୍ଖଳା ରକ୍ଷା କରୁଥିବା ଲୋକ ଲାଠି ବନ୍ଧୁକ ଧରି ଜଗିକି କ୍ରାଇମକୁ ଏ ଦେଶରେ ରୋକାଯାଇପାରିନି ରୋକାଯାଇପାରିଛି ଏଇଥିପାଇଁ ଏଇଥିପାଇଁ ରୋକାଯାଇପାରିଛି ଲୋକ ଭାବୁଛି ମୁଁ ଯାହା କରୁଛି ମୁଁ ସିନା ଲୁଚେଇକି କାହାକୁ କରିଦେବି କିନ୍ତୁ ପରମବ୍ରହ୍ମ ପରମାତ୍ମା ତାକୁ ଦେଖୁଛନ୍ତି ଏ ଜନ୍ମ ନହେଲେ ଆର ଜନ୍ମରେ ତ ମୋତେ ତାର ଉତ୍ତର କେଉଁଠି ଦେବା ପାଇଁ ପଡ଼ିବ ମୁଁ ଜଣେ ଜ୍ଞାନୀ ବ୍ୟକ୍ତି ନୁହେଁ ଯେଉଁଠି ଅନୁଭବୀ ଲୋକମାନେ ଯେଉଁମାନେ ସାଧନା କରିଛନ୍ତି ତାଙ୍କର ଶବ୍ଦ ମୁଁ ଶୁଣିବାକୁ ଆସିଥିଲି ନିଶ୍ଚିତ ଭାବରେ ଯେତେବେଳେ ବଡ଼ ଆନ୍ଦୋଳନ କେଉଁଠି ହେଇଛି ଇଏ ତ ଗୋଟିଏ ବଡ଼ ଆନ୍ଦୋଳନ ସାମାଜିକ କ୍ରାନ୍ତି ଆଧ୍ୟାତ୍ମିକ କ୍ରାନ୍ତି ଇଏ କ୍ରାନ୍ତିକୁ
आगोकु नबा पाई ये क्रांति कु आगोकु नबा पाई जो समाज रो सहभागितार आवश्यकता अछि आपन माने आसिछंती गोटे कथा बुझंतु केत्ते संख्या जति कि गुरुत्वपूर्ण नहे भारत रो स्वाधीनता संग्राम भारत रो 1% रु कम लोक शामिल हेथिले भारत रो सबटु जन आंदोलन हेथिला जतबळे आमे आध्यात्मिक क्रांति रो कथा कहुचे समाज परिवर्तन रो कथा कहुचे आ समाज परिवर्तन रो केंद्र बिंदु व्यक्ति रो परिवर्तन कथा कहुचे बाबांक सहित जोडीबार कथा कहुचे शिवंक सहित जोडीबार कथा कहुचे सेतबळे जरूरी नाही 100% लोक एटा को करिवे 1% लोक हेले मध्य समाज को प्रभावित करिवार शक्ति जोति तयारी हबो सेतबळे निश्चित भाव रे समाज सत मार्ग रे जीव जतबळे समाज सत मार्ग रे जीव जो कथा राजयोगिनी भौणी माने एठी वर्णना कले बोध हुए से लक्ष्य रो आमे निकटतर हबा निश्चित भाव रे मते एठी आसी कि आपण मानक सहित शामिल हबार सुजोग मिलिला बहुत बहुत धन्यवाद जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।